আচ্ছা ଆମେ ଆଜି କଣ ପଢିବା? ସମସ୍ତେ ଜାଣିଛ? କିଏ କିଏ ଜାଣିଛ ହାତ ଟେକିଲ? ସବେ ଜାଣିଛ? କିଏ କିଏ ଲେଖିପାରିବ? ଆଚ୍ଛା ମୁଁ ହାତ ତଳକୁ କର, ହାତ ତଳକୁ କର, ତମେ ପକାଅ। ମୁଁ ଗୋଟେ ଗୋଟେ ଅକ୍ଷର ଲେଖିବି, ଯାହାକୁ ପଚାରିବି ସେ ସେଇ ଅକ୍ଷରଟା କଣ ଲେଖା ହେଇଛି ମତେ କହିବ। ଲେଖିବା? ଏଇଟା କଣ କିଏ କହିପାରିବ? ଅସଉ। ମୁଁ ଯାହାକୁ ପଚାରିବି ସେ କହିବ, ବୁଝିଲ କି ନାଇଁ? କିଏ ଜାଣିଛ? ଆରେ ମୁଁ ପଚାରିବି ଯାହାକୁ ପଚାରିବି ସେ କହିବ। ବୁଝିପାରିଲ କି ନାଇଁ ଏଥର? ଆଚ୍ଛା ତମେ କହିଲେ ଏଇଟା କଣ ଲେଖା ହେଇଛି? ଆଚ୍ଛା ତମେ ଆସିଲ, ଓ ପାଖରୁ ଉ ପର୍ଯ୍ୟନ୍ତ ଲେଖିଲ। ଅ ପାଖରୁ ଅ ଆ ହର୍ଷଇ ଦୀର୍ଘଇ ହର୍ଷଇ ଏତିକି ଲେଖିଲ। गुड। ମୁଁ ବର୍ତ୍ତମାନ ଓ ଆର କେତେଟା ଅକ୍ଷର ଲେଖିବି, ଯାହାକୁ ଡାକିବି ସେ ଆସିବ ଆଉ ଆସିକି ସେଟା ଗୋଲ ବୁଲେଇବ। अच्छा আসলো এটি ভ কোনটি লেখা আছে আর গোল বলাইলো ভ। গুড গুড। আচ্ছা তোমরা আসলো ও কোনটি লেখা আছে তাকে গোল বলাইলো ও। তাহলে সমস্তে ও আ জানিছ নাই? ঠিক আছে আমি আজ ও আ শিখিলে সমস্তে জানি পারলো ও আ।